ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ରାସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଖବର। କାହାର ରାସନ କାର୍ଡ଼ କଟିବ ଏବଂ କାହାର ରାସନ କାର୍ଡ଼ ରହିବ, ଏ ନେଇ ଆସିଲା ବଡ଼ ଅପଡ଼େଟ୍। ଆପଣମାନେ ତ ନିହାତି ସରକାରଙ୍କର ଏସବୁ ନିୟମକୁ ଭଲ ଭାବରେ ଜାଣିଥିବେ। ହେଲେ ଏବେ ବିଜେପି ସରକାର ଯେଉଁ ନିୟମ ଆଣିଛନ୍ତି ରାସନ କାର୍ଡ଼କୁ ନେଇ, ସେ ବିଷୟରେ ଟିକିନିଖି ଖବର ଜାଣି ନିଅନ୍ତୁ, ନହେଲେ ପରେ ପସ୍ତେଇବେ। ଦର୍ଶକ ବନ୍ଧୁ, ଆମେ ଯଦି କହିବୁ, ସରକାରଙ୍କର ନିୟମ ଅନୁସାରେ ଯେଉଁ ପରିବାରରେ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ସେମାନଙ୍କୁ ରାସନ କାର୍ଡ଼ ମିଳେ ନାହିଁ। ଯେଉଁମାନେ ଇଲିଗାଲି ଭାବେ ଆଗରୁ ରାସନ କାର୍ଡ଼ ଖୋଲି ଦେଇଛନ୍ତି, ସେମାନଙ୍କର କିଛି ମାସ ଭିତରେ ରାସନ କାର୍ଡ଼ କଟିଯିବ। ଆଉ ଏକ ଖବର ଆସିଛି, ବାଇକ୍ ଥିଲେ ରାସନ କାର୍ଡ଼ କଟିବ ନା ରହିବ, ତା ଉପରେ ସମସ୍ତଙ୍କର ରହିଛି ନଜର। ହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଟୁ ହ୍ୱିଲର ଥିଲେ ରାସନ କାର୍ଡ଼ କଟିବ ନାହିଁ, ଏହା ଏକ ମିଥ୍ୟା କଥା ଅଟେ। ଏହାକୁ ନେଇ କେବେ ବି ଚିନ୍ତା କରନ୍ତୁ ନାହିଁ। ସରକାରଙ୍କର କହିବା ଅନୁସାରେ ଯେଉଁ ପରିବାରରେ ଚାରି ଚକିଆ ବା ଫୋର୍ ହ୍ୱିଲର ଥିବ, ସେମାନଙ୍କର ରାସନ କାର୍ଡ଼ କେବେ ବି ହେବ ନାହିଁ। ଯାହାର ବି ରାସନ କାର୍ଡ଼ ଥିବ, ତା ରାସନ କାର୍ଡ଼ କଟିଯିବ। ଆପଣମାନଙ୍କୁ ଆମେ କହି ରଖିବୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବଂ ଫୋର୍ ହ୍ୱିଲର ଥିଲେ ତାଙ୍କର ରାସନ କାର୍ଡ଼ କଟିଯିବ ଏବଂ କେବେ ବି ରାସନ କାର୍ଡ଼ ହେବ ନାହିଁ। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ନମସ୍କାର।